ସିନେମା ହଲ୍ରେ ଯେଉଁ କ୍ରାଉଡ଼ ଆପଣମାନେ ଦେଖିଥିବେ, ଯେତେବେଳେ ସେ ବୃନ୍ଦାବନ ଟକିଜ୍ ହେଉ, ସମ୍ରାଟ ହେଉ, ତା ଭିତରେ ଆମେ ପଶିପାରୁନି। ତା ଭିତରେ ମୋବାଇଲ ମୋର ଥରେ ଚୋରି ହେଇଯାଇଥିଲା ଗଲାବେଳକୁ, ତେଣୁ ମୋବାଇଲ ଫୋବାଇଲ ସବୁ ରଖିଦେଇକି ଯିବାକୁ ପଡ଼େ, ଏତେ ଭିଡ଼ ଥାଏ ଭିତରକୁ ପଶିବା ପାଇଁ। ସେ ଗୋଟେ ସମୟ ଥିଲା, ସେ ସମୟ ପାଇଁ ଆମେ ଦେଖିଛୁ। ସେତେବେଳେ ଭଲ ସିନେମା କରିବାକୁ ଚେଷ୍ଟା ଥିଲା, ସମସ୍ତଙ୍କର ଚେଷ୍ଟା ଥିଲା କେମିତି ଗୋଟେ ଭଲ ସିନେମା ହେବ, ରାଇଟର, ଡାଇରେକ୍ଟର, ଆକ୍ଟର, ଆକ୍ଟ୍ରେସ୍ ଏବଂ ମ୍ୟୁଜିକ୍ ଯେଉଁ ସୁଟିଂ ହେଉଥିଲା, ସମସ୍ତଙ୍କର ଯେଉଁ ଇଣ୍ଟରେଷ୍ଟ ଥିଲା ସିନେମା ପ୍ରତି, ସେଟା ବହୁତ ବଢ଼େଇ ଦେଇଥିଲା ଇଣ୍ଡଷ୍ଟ୍ରିକି। ମଝିରେ ଗୋଟେ ଏମିତି ଟାଇମ୍ ଆସିଲା ଯେତେବେଳେ ଡିଜିଟାଲ ଫର୍ମାଟକୁ ପଳେଇ ଆସିଲା, ଫିଲ୍ମ ମେକିଂଟା ବହୁତ ସହଜ ହେଇଗଲା ବହୁ ଜଣଙ୍କ ପାଇଁ। ବହୁତ ଜଣ ଭଲ ଛାଡ଼ିକି କିଏ ବେଶୀ ମାର୍କେଟିଂ କରିପାରିଲା, ସେମାନଙ୍କୁ ପଳେଇ ଆସିଲେ ଫିଲ୍ମକୁ କରିବା ପାଇଁ, ଆକ୍ଟର ଆକ୍ଟ୍ରେସ୍ ଆରମ୍ଭ କରି ଡିରେକ୍ଟର ରାଇଟର। ତ ଫିଲ୍ମର ଫିଲ୍ମ ତା'ର ବାଟ ହୁଡ଼ିଗଲା,